ଦବେଇବ ଆମକୁ ତମର ଆମକୁ କାମ କରିବା ଆମକୁ କାମ ଆସେ ଆମକୁ ଆମେ କଣ କରିନୁ ତମ ଆମେ ତମର କରିନୁ ତମେ ଯୋଉ କୋଉଠି ପଛକୁ ଫେରି ଯାଉଛ କାହିଁ ମତେ ଆସ ଏକାଥରେ ବସି ବସୁଛନ୍ତି ଆଉ କେହି ନାହାନ୍ତି ତାଙ୍କୁ ଟିକେ ପାଣି ଆଣି ଦଉନା ଆଣୁଛି ବା ସିଏ ଯାଇଛି ଉପରେ ଆଣିବାକୁ ତଳେ ନାହିଁ ବା ପିଙ୍କି ଆଡ଼େ କୋଉଠି ଘିଅ ଅଛି ହଁ କ'ଣ ହବ ପକେଇବ ପୁରୀରେ ବି ନେଲୁ ଧରିଲୁ କାହାକୁ ଆକୁ ବନ୍ଦ କଲୁ ତା ପିଙ୍କି